ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କୁକ୍ ୱିଥ୍ ମାନସୀକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ ସୁଜି ସିମେଇର ଗୋଟେ ବଢ଼ିଆ କ୍ଷୀରି ଦେଖିବା। ଆପଣମାନେ ସୁଜି ସିମେଇର କ୍ଷୀରି ତ ଘରେ ନିଶ୍ଚୟ ପ୍ରସ୍ତୁତ କରୁଥିବେ, କିନ୍ତୁ ଏମିତି ଥରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଖାଇଲେ ବହୁତ ବଢ଼ିଆ ଲାଗିବ। ଯେତେବେଳେ ଘରକୁ ଗେଷ୍ଟ ଆସୁଛନ୍ତି କିମ୍ବା ଯେକୌଣସି ଓଷା ପୂଜା ପର୍ବପର୍ବାଣିରେ ଏମିତି କ୍ଷୀରି ବନେଇକି ଆପଣମାନେ ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ। ଯେହେତୁ ଚାଉଳ କ୍ଷୀରି ଟାଇମ୍ ଟେକିଂ, ତ ଏମିତି ସୁଜି ସିମେଇ କ୍ଷୀରି ବହୁତ ଶୀଘ୍ର ବନିଯିବ। ତ ଚାଲନ୍ତୁ ଦେଖିନେବା ଆଜିର। ପ୍ରଥମେ ଏଇଠି ଗୋଟେ କରେଇ ବସେଇ ନେଇଛି। କରେଇରେ ହାଫ୍ ଚାମଚ ଦେଶୀ ଘିଅ ଦେଇଛି। ଏ ଘିଅ ଘରେ ମୁଁ ପ୍ରସ୍ତୁତ କରିଛି। ଆପଣମାନେ ଘର ତିଆରି ଘିଅ ନିଅନ୍ତୁ କିମ୍ବା ଯଦି ମିଳୁନି ମାର୍କେଟ ତିଆରି ଘିଅ ନିଅନ୍ତୁ, ନିଶ୍ଚୟ ଘିଅ ନିଅନ୍ତୁ। ଘିଅରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ କ୍ଷୀରରେ। ଏଠି ଅଳ୍ପ କାଜୁ ଏବଂ ଖିସମିସ୍ ଦେଇକି ଭଲସେ ଭାଜି ନେଇଛି। ଏଠି କାଜୁ ଖିସମିସ୍ ଭାଜି ହେଇଗଲାଣି, ଏବେ ତାକୁ ବାହାରକୁ ବାହାର କରିନେବା। ଏଇଠି ଆପଣମାନେ ଯଦି ଆଲମଣ୍ଡ ଦେବାକୁ ଚାହୁଁଛନ୍ତି, ତ ଆଲମଣ୍ଡ କିଛି କାଟିକି ଭାଜିକି ଦେଇପାରନ୍ତି। ଏବେ କାଜୁ କିସମିସ୍ ବାହାର କରିସାରିଲା ପରେ ସେଇ କରେଇରେ ଆମେ ସିମେଇ ଏବଂ ସୁଜିକୁ ଭାଜି ନେବା। ଏଇଠି ମୁଁ ସିମେଇ ନେଇଛି, ଦେଖନ୍ତୁ, ଗୋଟେ ଛୋଟ ଗିନାରେ ଅଳ୍ପ ନେଇଛି। ୟାକୁ ଚାମଚରେ ମୁଁ ମାପିକି ଦେବି। 4 ଚାମଚ ଦେଇଛି, ଦେଖନ୍ତୁ ସିମେଇ। ଏବେ ସିମେଇକୁ ଭଲ ଭାବରେ ଟିକେ ଭାଜି ନେବା। ଅଧା ଭାଜି ହେଇଗଲା ପରେ ଆମେ ସେଥିରେ ସୁଜି ଦେବା। ଯେତିକି ସିମେଇ ଆମେ ନେଇଛେ, ତା'ର ଅଧା ଆମେ ସୁଜି ଦେବା। ଏଠି ସିମେଇ ଟିକେ ହାଲକା ଭାଜି ହେଇଗଲାଣି, ଏବେ ଆମେ ସୁଜି ଦେଇଦେବା। ଏଇଠି ଯେଉଁ ଚାମଚରେ ମୁଁ ସିମେଇ ମାପିକି 4 ଚାମଚ ନେଇଥିଲି, ସେଇ ଚାମଚରେ ସୁଜି ମାପିକି 2 ଚାମଚ ନେଇଛି। ଆପଣ ଯଦି ଅଧିକା ବନାଉଛନ୍ତି, ସେଇ ହିସାବରେ ସୁଜି ଏବଂ ସିମେଇର କ୍ୱାଣ୍ଟିଟିକୁ ବଢ଼େଇ ପାରନ୍ତି। ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖି ସାରିଲା ପରେ ଆପଣମାନଙ୍କୁ ଯଦି ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ ମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ସୁଜି ଏବଂ ସିମେଇ ଭଲ ଭାବରେ ଭାଜି ହେଇଗଲାଣି। ଏଠି ଆପଣମାନଙ୍କୁ ମୁଁ ଦେଖାଉଛି, ଏମିତି ହିଁ ଭାଜିବା। ଆଉ ଅଧିକା ଭାଜିଲେ କ୍ଷୀରି ଜମା ଭଲ ଲାଗିବନି। ଏମିତି ହିଁ ଭାଜିବା, ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ ହେଇଥିବ। ଏବେ ଆମେ ସୁଜି ସିମେଇକୁ ପ୍ଲେଟ୍କୁ ବାହାର କରିନେବା। ସେଇ ସେମ୍ କରେଇରେ ଆମେ ଆଉ ହାଫ୍ ଚାମଚ ଘିଅ ଦେଇଦେବା। ଏଇଠି ମୁଁ ଅଳ୍ପ ବନେଇଛି, ତ ସେଇ ହିସାବରେ ଘିଅର କ୍ୱାଣ୍ଟିଟି କମ୍ ନେଇଛି। ଆପଣମାନେ ଯଦି ଅଧିକା ବନାଉଛନ୍ତି, ତାହେଲେ ଘିଅର କ୍ୱାଣ୍ଟିଟି ବଢ଼େଇ ପାରନ୍ତି। ଏଠି 3ରୁ 4 ଚାମଚ ଚିନି ଦେଇଦେଇଛି ମୁଁ ଘିଅରେ। ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଚିନିକୁ ଏମିତି ଘିଅ ସହିତ ଭାଜିବା। ଆମେ ସେ ପର୍ଯ୍ୟନ୍ତ ଏମିତି ଭାଜିବା, ଯେପର୍ଯ୍ୟନ୍ତ ଚିନି ମେଲ୍ଟ ହେଇକି ଗୋଟେ ବଢ଼ିଆ କଲର୍ ନ ଆସିଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଚିନିର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଏଇ ଷ୍ଟେଜ୍ରେ କ୍ଷୀର ଦେଇଦେବା। ଏଠି ପ୍ରଥମେ ମୁଁ ଗୋଟେ ଗିନା କ୍ଷୀର ଦେଇଛି। ଏବେ ଭଲ ଭାବରେ କ୍ଷୀରକୁ ସେଇ ଚିନି ସହିତ, ମେଲ୍ଟେଡ଼୍ ଚିନି ସହିତ ଏମିତି ମିଶାଇ ନେବା ପ୍ରଥମେ ଆମେ ଭଲ ଭାବରେ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସୁଛି। ସେଇ ସେମ୍ ଗିନାରେ ମାପିକି ଗୋଟେ ଗିନା ପାଣି ଦେଇଦେବା। ଏଇଠି ମୁଁ ଗୋଟେ ଗିନା ପାଣି ମାତ୍ର ଦେଇଛି, ଆଉ ବେଶୀ ପାଣି ଦେଇନି। ଟୋଟାଲ୍ ହାଫ୍ ଲିଟର କ୍ଷୀର ଦେଇଛି। ଆପଣମାନେ ଯଦି ଅଧିକା ବନାଉଛନ୍ତି, ତ ସେଇ ହିସାବରେ କ୍ଷୀରର କ୍ୱାଣ୍ଟିଟିକି ମଧ୍ୟ ବଢ଼େଇ ପାରନ୍ତି। ଏଇଠି 4ରୁ 5 ଚାମଚ ଅମୁଲ ଦେଇଛି। ଏଇଠି ମୁଁ କଣ୍ଡେନ୍ସ ମିଲ୍କ ୟୁଜ୍ କରିନି। ଆପଣମାନେ ଯଦି ଚାହୁଁଛନ୍ତି ଦେବାକୁ, ତ ଦେଇପାରନ୍ତି, କିନ୍ତୁ ନଦେଲେ ମଧ୍ୟ ବହୁତ ବଢ଼ିଆ କ୍ଷୀରି ଏଇଠି ପ୍ରସ୍ତୁତ ହେବ ବିନା କଣ୍ଡେନ୍ସ ମିଲ୍କରେ। ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟିଏ କଥା କହି ରଖୁଛି କି ଚିନିକୁ ଆପଣମାନେ ବେଶୀ ଆଉ ଭାଜିବେନି। ଯେତିକି ମୁଁ ଦେଖିଲି, ସେଇ ଷ୍ଟେଜ୍ରେ ହିଁ କ୍ଷୀର ଦେଇଦେବେ, ନହେଲେ ପିତା ହେଇଯିବ କ୍ଷୀରି। ତ ଆପଣମାନେ କ୍ଷୀରି ବନେଇଲା ବେଳେ ଏଇ କଥାଟିକୁ ନିଶ୍ଚୟ ଧ୍ୟାନରେ ରଖିବେ। ତ ଏଇଠି ସିମେଇ ଏବଂ ସୁଜି ଯେଉଁ ଭାଜିକି ରଖିଥିଲେ, ଏଇ ଷ୍ଟେଜ୍ରେ ଆମେ ଦେଇଦେବା। ଏଇଠି କ୍ଷୀରି ହାଲକା ଫୁଟିବାକୁ ଲାଗିଲାଣି। ଏବେ ଏଇଠି ଫାଳେ ତେଜପତ୍ର ମୁଁ ଦେଇଛି। ଯେହେତୁ ଅଳ୍ପ କ୍ଷୀରି ବନେଇଛି, ତ ଫାଳେ ଦେଇଛି। ଆପଣମାନେ ଅଧିକା ବନାଉଥିଲେ ଗୋଟେ ଦୁଇଟା ଦେଇପାରନ୍ତି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେହେତୁ ମୁଁ ଏଠି ଅଳ୍ପ କ୍ଷୀରି ବନେଇଛି, ତ 4ରୁ 5 ଚାମଚ ଚିନି ଦେଇ ଦେଇଥିଲି ମେଲ୍ଟ ହେବା ପାଇଁ। ସେଇ ଚିନି ହିଁ ମିଠା ଲାଗିବ, ତ ମୁଁ ଆଉ ଅଲଗା ଚିନି ଦେଇନି କ୍ଷୀରିରେ। ଆପଣମାନେ ଯଦି ଅଧିକା ବନାଉଛନ୍ତି, ତାହେଲେ ଲୁଣ ଦେବା ବେଳେ ଆପଣମାନେ ଚିନି ଦେଇପାରନ୍ତି, ଅଧିକା ଚିନି ମିଠା ପାଇଁ। ଯଦି କଣ୍ଡେନ୍ସ ମିଲ୍କ ଦେଉଛନ୍ତି, ତାହେଲେ ଚିନିକୁ ସ୍କିପ୍ କରିପାରନ୍ତି। ଏଇଠି ଭାଜି ରଖିଥିବା କାଜୁ କିସମିସ୍ ଦେଇଦେବା। ଏଇଠି ଗୁଜୁରାତି ଗୁଣ୍ଡ ଦେଇଦେବା। ଏଠି ବର୍ତ୍ତମାନ ଆମର କ୍ଷୀରି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ କମ୍ ସମୟରେ, କମ୍ ସାମଗ୍ରୀରେ ବହୁତ ବଢ଼ିଆ କ୍ରିମି କ୍ରିମି କ୍ଷୀରି ପ୍ରସ୍ତୁତ ହେଇଗଲା। ଏଇଠି ମୁଁ କ୍ଷୀରିକୁ ବାଉଲକୁ ବାହାର କରିଦେଇଛି। ଆପଣମାନେ ଯଦି ଆଉ ଟିକେ ସୁନ୍ଦର ବନେଇବା ପାଇଁ ଚାହୁଁଛନ୍ତି, ଗେଷ୍ଟମାନଙ୍କ ପାଇଁ ବନାଉଛନ୍ତି, ତାହେଲେ କିଛି ଭଜା କାଜୁ ଏବଂ କିଛି ପେସ୍ତା ଦେଇକି ବଢ଼ିଆ ସୁନ୍ଦର ଭାବରେ ସଜେଇ ପାରନ୍ତି। ଆଜି ପାଇଁ ଆପଣମାନଙ୍କ ଠାରୁ ଏଠୁ ବିଦାୟ ନେଉଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।